ଏଥିରେ ଯେଉଁ ଗୋଟେ ସାତ ମାସ ସେଇଟା ବହୁତ ଦରକାର। ଝିଅଟାକୁ ରାତିରେ ବା ଝିଅ ଆଠଟା ବେଳକୁ ଶୋଇଛି, ତା ବାପା ହରିକା ବାରଟାରେ ଶୋଇଛି, ଆଉ ସାଢ଼େ ତିନିଟା ବେଳକୁ ବାପା ଉଠିଲା ବେଳକୁ ଝିଅ ନାହିଁ, ସେ ବାପା ଖୋଜିଦେଲା। ତାପରେ କିଏ ନେଇକି ଯାଇଛି ସେ ଝିଅକୁ ଜଣାପଡ଼ୁନି, ଆଉ ସେ ଝିଅ ଆଉ ଗୋଟେ ପଡ଼ାରେ ଆମ ବାଟରେ ଆଉ ଗୋଟେ ପଡ଼ାରେ ସେ ଝିଅ ଗୋଟେ ବୁଢ଼ା ଇଏରେ ମିଳିଛି। ସେ ବୁଢ଼ା ଆଣିକିରି ସକାଳେ ହ୍ୟାଣ୍ଡଓଭର କରିଛି, ସେତେବେଳକୁ ସେ ଝିଅ ଅବସ୍ଥା ଟିକେ ଭଲ ନାହିଁ। ଆଉ ଇଏ ବୋଲେ ମାନେ ଦୁର୍ଘଟଣା ଘଟୁଛି, ସେଇଟା ଆମ ସଣ୍ଡକୁ ପାଇଁ ବହୁତ ଅପମାନ କଥା। ସେବେଳେ ଲୋକ ଯେଉଁ ପୋଲିସ ତାଙ୍କ ପାଇଁ ଏନକ୍ୱାରି କରୁଛି, ଯେ ଦର ପଡ଼ିବ ଅପମାନ କଥା।